ତାକୁ ତୋ କତିରୁ କାଲି ନେଇଥିଲେ କି? ଓହୋ, ତାହେଲେ ମୋତେ କହିଲା ତୁ କାଲି ସକାଳୁ ମୋତେ ଦେବୁ, ମୁଁ କାଲି ସକାଳୁ କାହିଁକି ଆଜି ନେଇଯିବୁ ଆଉ। ଆଉ କମି କହିଲି ମାଗଣା ଦଉଥିଲା, ମାଗଣାରୁ ପଇସା ନେଲା, ପଇସା ଧୀରେ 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 ଟଙ୍କା ନେଲା, ଟଙ୍କାରୁ ଧୀରେ ଧୀରେ ତାର ପ୍ଲାନ୍ ସବୁ ବଢ଼େଇଲାଣି ରେଟ୍ ବନ୍ଦ କଲେ କି ସବୁ ଭାଇ ଲାଷ୍ଟ ମାସିକିଆ କରିଦ 350 28 ଦିନ ଗୋଟେ ଅଛି ଅନଲିମିଟେଡ଼ ନା ତିନି ମାସ ଅଛି ସାଢ଼େ ଚାରି ହଜାର ତିନି ମାସ କିଛି ନାହିଁ ଯେତେ ଚଲାଉଛ ପଛକୁ ଅଛି ନା।